ଶେଷରେ ବୋଲ ମାନିଲା ଅମାନିଆ, କାବୁ ହେଲା ନରହନ୍ତା ଦନ୍ତା। ଅକ୍ଳାନ୍ତ ପରିଶ୍ରମ ପରେ ତାଳଚେରରୁ କପିଳାସ ଚିଡ଼ିଆଖାନାକୁ ଯାଇଛି ହାତୀ। ପ୍ରଥମ ଥର ବିଫଳ ହେବା ପରେ ଦ୍ୱିତୀୟ ଥରରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ନରହନ୍ତାକୁ ସ୍ଥାନାନ୍ତର କରିଛି ବନ ବିଭାଗ। ପୂର୍ବରୁ ହାତୀକୁ କପିଳାସ ଚିଡ଼ିଆଖାନା ସ୍ଥାନାନ୍ତର ପାଇଁ ଟ୍ରକ୍ରେ ଲୋଡ୍ କରାଯାଇଥିବା ବେଳେ ଟ୍ରକ୍କୁ ଭାଙ୍ଗି ଦେଇଥିଲା ହାତୀ। ଫଳରେ ଦ୍ୱିତୀୟ ଥର ଲାଗି ପୁଣି ଥରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ତାକୁ କପିଳାସ ନିଆଯାଇଥିଲା। ଗତ କିଛି ମାସ ମଧ୍ୟରେ ନରହନ୍ତା ଦନ୍ତା ଛଅ ଜଣଙ୍କ ଜୀବନ ସହ ତାଳଚେର ସହରରେ ବେଶ ଉତ୍ପାତ ବି କରିଥିଲା। ବହୁତ ତାଳଚେର ଭଳିଆ ଜଙ୍ଗଲ ନାହିଁ, ପଚାଶରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଲା ଆଉ ସବୁବେଳେ ଲୋକମାନଙ୍କର ଇଏ ହେଲା। ତେଣୁ ବାଧ୍ୟ ହେଇକିରି ଅନ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତାକୁ କ୍ୟାପଚର କରିକିରି ରିଲୋକେସନ୍ କରିବା ପାଇଁ ଏକ ପ୍ରୟାସ ଗ୍ରହଣ ହେଲା। ହାତୀର ହେଲ୍ଥ ଜଙ୍ଗଲରେ ଥିଲାବେଳେ ଠିକ୍ ଥିଲା, ବର୍ତ୍ତମାନ ତିନି ଦୁଇ ଦିନ ଭିତରେ ଟିକିଏ ଖାଦ୍ୟ ପରିମାଣ କମ୍ ହେଇଛି, ଧୀରେ ଧୀରେ ସେ ରିକଭର କରିଯିବ। ବର୍ତ୍ତମାନ ପାଖାପାଖି 4.8 ଟନ୍ ପାଖାପାଖି ତା'ର ୱେଟ୍ ଅଛି। ହାତୀ ତ ସେଇଟା ଆଗରୁ କହୁଥିଲେ, ଏବେ ହାତୀ ଆସିଗଲା ଆମ ପାଖକୁ। ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଛି ଆମେ ରଖିବା ଲାଗି ବାଧ୍ୟ, ତାର୍ ଲାଗି ସେପାରେଟ୍ ମାଉନ୍ତ ଫାଉନ୍ତ ଗଭର୍ଣ୍ଣମେଣ୍ଟ ବୁଝିବ, ତାର ପ୍ରତିକାର କରିବା ଲାଗି ପରମାନେଣ୍ଟ ମାଉନ୍ତ ଆସିକି ରହିବେ ଆଉ ତାଙ୍କ ସେବା ସେମାନେ କରିବେ ଆଉ।